ହାତୀ ଘୋଡ଼ାଇବା ବେଳେ ଲହୁଲୁହାଣ ହେଲେ ଫରିସ୍କାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ମଘାମରା ଅଞ୍ଚଳକୁ ଟିଟିଲାଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ସଇଁତଳା ରେଞ୍ଜ ଅଞ୍ଚଳରୁ ବାରଟିକିଆ ହାତୀପଲ ଆସିଥିବା ଖବର ପାଇ ତାଙ୍କୁ ଘୋଡ଼ାଇବା ଚେଷ୍ଟା କରି ଫରେଷ୍ଟ ଗାର୍ଡ ଗୁରୁତର ଆହତ ହୋଇଛନ୍ତି। ବନ ବିଭାଗ ତୀକ୍ଷ୍ଣ ନଜର ରଖି ହାତୀପଲକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା। ହାତୀ ଘୋଡ଼ାଇବା ବେଳେ ପାଟଣାଗଡ଼ ରେଞ୍ଜର ପାରା ଫରେଷ୍ଟ ଗାର୍ଡର ଫରେଷ୍ଟ ଗାର୍ଡ ଉତ୍ତମ ସିଂ ଆହତ ହୋଇଛନ୍ତି। ଆହତ ଫରେଷ୍ଟ ଗାର୍ଡକୁ ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ଏ ହାତୀ ପଲକୁ ନିୟନ୍ତ୍ରଣ ନେଇ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି। ଯେତେବେଳେ ହାତୀ ବାହାରି ପଡ଼ିଲେ ବାହାରି ପଡ଼ିଲା ପରେ ଆମେ ପଛ ପଛ ଲୋକମାନେ ମନା କରିକି ହାତୀ ତାର ବାଟେ ଯେଉଁଥାଏ ଆମେ ହାତୀ ସେ ଲୋକମାନେ ମନା କରୁ ହେଲେ ସେମାନେ ସେ ମାନୁଛେ ସବୁଦିନ ମାନୁଛେ ଲୋକମାନେ ହଁ ହାଲା ହେଇ ପୁରା ବୁଲି ମାରିକି ଆଖି ଆଖେ ପଲେଇ ଗଲେ ବୋଲେ ଆମେ ଟିକେ ଆଖେ ପଲେଇ ଗଲୁ ସେ ମାନେ ଲୋକମାନେ ଛେକବାର ଲାଗି ତ ସେନ ପଟେ ପଛେ ରହିଯାଇଥିଲା ସେ ରଡ଼ା କିଲ୍ଲାରେ ଫିରି ହେଲା ପରେ ତ ମୁଁ ଏହାର ସେଟା ସେମାନଙ୍କେ ପିଲାମାନେ ସାଇଡ଼ କରିଦେଲୁ ଆମର ଯେମିତି ବାରଟା ପ୍ଲେଟ୍ ଦେଇଥିଲି ଆମର ସହଯୋଗୀ ଯିଏ ଦେଇଥିଲେ ସେମାନେ ଗୋଟେ ଆଡ଼େ ପଳାଲେ ଆମେ ଦୁଇଟା ଗୋଟେ ଆଡ଼େ ତ ମୋ ସାଙ୍ଗେ ଆଉ ଗୋଟେ ପିଲା ଥିଲା ତାର ନାଁ ଦୟାନିଧି ବହି ତ ସେ ମୋର ପଛ ପଛେ ଥାଏ ସେ ଗୋଟେ ଆଡ଼େ ପଳାଲା ମୁଁ ଗୋଟେ ଆଡ଼େ ପଳାଲି ତ ଟ୍ରେଜ୍ ହାଲ୍ ପୁରା ହେଇଛି ଡବଲରେ ବୋଲେ ସେ ସେନ ଗୋଟେ ଜାଗା ପହଲା ହେଇଛି ତାପରେ ସେତେବେଳେ ସେନୁ ଉଠିକରି ଫେର୍ ଆଗେ ଗଲି ଟିକେ ଇଚ୍ଛା ଟିକେ ଥିଲା ତାପରେ ହେତର ଫେର୍ ଫସିଗଲି ନା ସୁରପାରା ସୁରପାରା।